ନୂଆ ଶିକ୍ଷା ନୀତି ଆସିଛି 29 ଜୁଲାଇ ଲାଗୁ ହୋଇଛି ବୋଲେ ହୁଁଟି ଏନସିପି କୁ ଆଧାର କରିଛି ଓସିଏଫ ରେଡି ହୋଇଛି ବୋଲେ ହୁଁଟି 9ଟି ବିଷୟ ଗୁରୁତ୍ୱ ଦେଇଛି କଳାବୃତ୍ତି ଶାରୀରିକ ସ୍ତୋକ ହୋଇଛି ବୋଲେ ହୁଁଟି କାଲି ସହ ଶୈକ୍ଷିକ ଥିଲାଟି ଆଜି ଶୈକ୍ଷିକ ହୋଇଛି ବୋଲେ ହୁଁଟି ପ୍ରଥମେ ପରିଚିତ ହୋଇଛୁ ଅଭିଜ୍ଞତା କେତେ ବାଣ୍ଟିଛୁ ବୋଲେ ହୁଁଟି 10+2 ଷ୍ଟ୍ରକ୍ଚର ଉଠିଛି 5 3 3 4 ଆସିଛି ବୋଲେ ହୁଁଟି ଘୋଷା ବିଦ୍ୟା ସବୁ ଯାଇଛି ଦକ୍ଷତା ଶିକ୍ଷଣ ଆସିଛି ବୋଲେ ହୁଁଟି ନିପୁଣ ମିଶନ ରଖିଛି ଗୁଣାତ୍ମକ ଶିକ୍ଷା ଦେଉଛି ବୋଲେ ହୁଁଟି କ୍ୱାଲିଟି ଆଣ୍ଡ ଇକ୍ୱିଟି ଆଣ୍ଡ ଇନକ୍ଲୁସିଭ ଯୋଡ଼ି ଯାଇଛି ଏଫଏଲଏନ ଗୁରୁତ୍ୱ ଦେଇଛି ବୋଲେ ହୁଁଟି 4ଟି ସ୍ତରରେ ବିଭକ୍ତ କରିଛି ବୋଲେ ହୁଁଟି ମୌଳିକ ପ୍ରସ୍ତୁତି ମଧ୍ୟ ସହିତ ମାଧ୍ୟମିକ ଯୋଡ଼ି ହୋଇଛି ବୋଲେ ହୁଁଟି ଅଙ୍ଗନବାଡ଼ିରୁ ଦ୍ୱିତୀୟ ମୌଳିକ ପର୍ଯ୍ୟାୟ ହୋଇଛି ବୋଲେ ହୁଁଟି ତୃତୀୟ ଚତୁର୍ଥ ପଞ୍ଚମ ପ୍ରସ୍ତୁତିରେ ଯୋଡ଼ି ଯାଇଛି ବୋଲେ ହୁଁଟି ମଧ୍ୟ ପର୍ଯ୍ୟାୟ ତ ଜାଣିଛ 6ରୁ 8ମ ହୋଇଛି ବୋଲେ ହୁଁଟି ଶେଷ ମାଧ୍ୟମିକ ସ୍ତରଟି ନବମରୁ ଦ୍ୱାଦଶ ଯୋଡ଼ିଛି ବୋଲେ ହୁଁଟି 4 ସ୍ତର ପାଇଁ ଦ୍ୱିଭାଷୀ ଶିକ୍ଷଣ ଯୋଡ଼ିଛି ବୋଲେ ହୁଁଟି ବିଦେଶୀ ସଂସ୍କୃତି ଆସିଛି ବିଦେଶୀ ସଂସ୍କୃତି ଯାଇଛି ଭାରତୀୟ ଜ୍ଞାନ ଆସିଛି ବୋଲେ ହୁଁଟି ଜ୍ଞାନ କୌଶଳ ମୂଲ୍ୟବୋଧ ସହ ବ୍ୟବହାର ମିଶି ଯାଇଛି ବୋଲେ ହୁଁଟି ସମଗ୍ର ବିକାଶ ଆମ ଦେଶ ହେବ ବିକଶିତ ବୋଲେ ହୁଁଟି ସଂସ୍କୃତି ସହ ନୀତି ଶିକ୍ଷା ଯୋଡ଼ି ଯାଇଛି ଅନ୍ନପ୍ରାଣ ମନ ବିଜ୍ଞାନ ପୁଣି ଆନନ୍ଦ ହୋଇଛି ଏ ପଞ୍ଚପଦୀ ବୋଲେ ହୁଁଟି ପଞ୍ଚକୋଶର ବିକାଶ ପାଇଁକି ବୋଲେ ହୁଁଟି ପଞ୍ଚପଦୀ ଶିକ୍ଷଣ ରହିଛି ପଞ୍ଚକୋଶର ବିକାଶ ପାଇଁକି ପଞ୍ଚପଦୀ ଶିକ୍ଷଣ ରହିଛି ବୋଲେ ହୁଁଟି 5 ଦିବସର ଶିକ୍ଷଣ ଆଜି ସରିଲା ବୋଲେ ହୁଁଟି। ଧନ୍ୟବାଦ।